부자. 에 부자를 부자 보내줘보다 안 돼. 일단 그 우차이도 꺼려버리고 아주 석기를 늦었어. 그러면 드라마 불리 전해왔어. 사보던 아대서 어머 만나고래 라도 던다 꼬터 던다 던지도 없어. महाराजा हुकुम पालन कले मुंड जाऊँ आसंता का गड़चंडी मंदिर चंडी पूजा हो समस्ते जीव आसंता का गड़चंडी मंदिर चंडी पूजा हो महाराजा हुकुम समस्ते जीव हो We'll be right back.
जगत माता जोगिनी जगरूपा डंग डंग डाक हाका डाकिनी डाक रूपा रंग रंग रक्त वर्णा रुधिर मणि मया पातुमा देवी दुर्गा जागो देवी सर्वभूते नमस्तस्य नमस्तस्य सागर लंघन करी प्रभु करुणु पहुंची पारी लंका नगरी उपकंठरे केउठारे देवी बंदिनी कहाठू पाइबी सठिक संवाद तबे जाए तबे जाए मार्जार रूप धरी प्रवेश लंका नगरी उपकंठरे
ପଡ଼େ ମାଇ ଶାନ୍ତ ହୁଅ ବୀର ସତ୍ୟ କୁହ କିଏ ତୁମେ କାହାର ତମେୟ ସ୍ୱୟଂ ନର ନାରାୟଣ ରାମଚନ୍ଦ୍ରଙ୍କ ସେବକ ପବନ ନନ୍ଦନ ବୀର ହନୁମାନ ହନୁମାନ ଚିହ୍ନିବାକୁ ବାକି ନାହିଁ ମତେ ଦେବୀ ସୀତାଙ୍କ ଦେବୀ ସୀତାଙ୍କ ଅନୁସନ୍ଧାନରେ ଆସିଛ ବ୍ରହ୍ମାଙ୍କ ମୁଖରୁ ଶୁଣିଥିଲି ପୂର୍ବରୁ ମର୍କଟ ପ୍ରବେଶରେ ଲଙ୍କାର ହବ ସର୍ବନାଶ ଆଉ ତୁମେ ବିଷ୍ଣୁ ଭକ୍ତ ହନୁମାନ ହସ୍ତରେ ହେବ ପରାଜିତ କଲ୍ୟାଣ କରି ବୀର ହୁଅ କୃତକାର୍ଯ୍ୟ ପ୍ରଣାମ ଦେବୀ ଦୁର୍ଗା ଦୁର୍ଗତି ନାସିନୀ କୁହନ୍ତୁ ମା ଉମାରାଣୀ କେଉଁଠାରେ ଦେବୀ ଜଗତ ଜନନୀ ଜାନକୀ ମୁଁ ତାକୁ ଦର୍ଶନ କରି ସମ୍ବାଦ ସନ୍ଦେଶ ନେଇ ସାଗର ପାରି ହେବି ଶୂନ୍ୟ ପଥରେ ତୁମେ ମହାବୀର ପୁତ୍ର ବ୍ରହ୍ମା କହିଛନ୍ତି ଅଭିଶପ୍ତ ହନୁମାନ ଶାପମୁକ୍ତ ହୋଇ ପୂର୍ବ ଶକ୍ତି ଫେରିପାଇବେ ନର ନାରାୟଣ ନାମକ ଦର୍ଶନ ଲାଭ କରି ଆସ ବୀର ଅସକାନ ପଥ ଦେଖାଇଦେବି ଜୟ ଶ୍ରୀ